जहां से आधार श्री पांचल जन विरोधी और विकास विरोधी स्ट्रैटेजी को भल भाव बुझीछन। बदलुची नवीन का अभिमुख्य सफलता नुहे विरोधी को विरोध 23 वर्षर सफलता बदल नकारात्मक राजनीति में नवीन दुर्नीति दमन अपारगता ढाक विरोधी को विरोध जयनारायण जवाब 23 वर्ष ओडिशा पाई पछुआ परिचय निर्वाचन अव्यवहित पूर्व बीजेडी जनसंपर्क अभियान सामना को आसी नवीन का भिन्न चेहरा 23 वर्षर सफलता पर नकारात्मक राजनीति में नवीन निज सरकार सफलता बदल गाइले विरोधी को विरोधर राग विरोधी दल को विकास विरोधी और जन विरोधी कई आक्षेप कले नवीन विरोधी दल खुशी नांति विकास में बड़ा सृष्टि करे बारे से मान को आनंद लोगों को भूल खबर देगा निश्चय इंसुलिस करेगा एवं से मान कर काम होगी जाइए। जननी जंत्रणा अपपुष्टि पानी शिक्षा स्वास्थ्य महिला विरोधी हिंसा आदिवासी विकास सीमा विवाद चाषी समस्या दुर्नीति दमन क्षेत्र में राज्य सरकार का अपारगतार माल प्रमाण राज्यव्यापी चर असंतोष एवं निज अपारगता घोड़ाइबा को बीजेडी विरोधी को विरोध अभियान कि नवीन का आक्षेपर जवाब रखिंट विरोधी दल नेता जयनारायण कहते नवीन पट्टनायक होती सबुठ बड़ जनविरोधी गत 23 वर्ष ओडिशा को एक पछुआ राज्यर परिचय देखते नवीन सरकार कांग्रेस विधायक दल नेता भी कर नवीन को काउंटर नवीन पट्टनायक टू बेसी जनविरोधी किए अच्छे ओडिशा रे नवीन पट्टनायक सबुथरु बेसी जनविरोधी एवं से विगत तांकर 23 वर्ष शासन काल रे ओडिशा को गोटे पछुआ राज्य हिसाब से परिणत करते एते दिन पर्यंत कहु नथिले आज काही कहउछन्ती निश्चित भाव चिंतित अछन्ती तांकर कर्म जोगरु से चिंतित अछन्ती चिंतित अछन्ती बोलिकरी धैर्य हरा हेकिना एपटु सेपटु कहउछ କାହାକୁ କହୁଛନ୍ତି ଶିଖି ବିରୋଧୀ କେତେବେଳେ ବିରୋଧ କଲେ କଂଗ୍ରେସ ଦଳ ସବୁବେଳେ ପାର୍ଟି କରୁଛି ବିକାଶ ହଉ ଏଇ ଯୋଜନା ହଉ ଏଇ ଯୋଜନା ହଉ ଏଇ ଯୋଜନା ହଉ ଯୋଜନା କରୁଛନ୍ତି କି ବିଜେଡିର ଜନସମ୍ପର୍କ ଅଭିଯାନର ଶୁଭାରମ୍ଭ ଅବସରରେ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନେତା ଜବାବରେ ବିଜେପି କହିଛି ଏହା ଜନସମ୍ପର୍କ ନୁହେଁ ଜନପ୍ରତାରଣା ଅଭିଯାନ ଆମେ ସମସ୍ତେ ଏଇଠୁ ଶପଥ ନେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ରହିବା ଏବଂ ଆଗାମୀ ଦିନରେ ଆସୁଥିବା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏହା ହିଁ ଆମର ଆଜିର ସଂକଳ୍ପ ଜନସମ୍ପର୍କ ଅଭିଯାନ ନୁହେଁ ଏଇଟା ହେଉଛି ଗୋଟେ ଜନପ୍ରତାରଣା ଅଭିଯାନ ଏ ରାଜ୍ୟ ସରକାର ଯେତିକି ଯେଉଁ ଯୋଜନା ସବୁ କରିଥିଲେ ଏସବୁ ଗୋଟେ ଗୋଟେ ଜନପ୍ରତାରଣାର ସିମ୍ବଲ ହେଇକି ରହିବ ତାପରେ ଜନବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ନିଜ ଦଳରେ ଅଛନ୍ତି ଯେଉଁମାନେ ହତ୍ୟା ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଏ ଜନବିରୋଧୀମାନଙ୍କୁ ପଠାଇଛନ୍ତି ଜନପ୍ରତାରଣା ଅଭିଯାନ କରିବା ପାଇଁ ସେପଟେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସୋସିଆଲ ମିଡିଆରେ ନବୀନଙ୍କୁ କରିଛନ୍ତି କାଉଣ୍ଟର ସମୀର ଲେଖିଛନ୍ତି ନିଜ ଦଳର କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଆପଣଙ୍କ ଦଳ ପ୍ରତି ଆସ୍ଥା କମୁଥିବା ଦର୍ଶାଉଛି ଆପଣଙ୍କ ଅହଂକାର ଚରମ ସୀମାରେ ଆପଣ ଓ ଆପଣଙ୍କ ସରକାର ମଠ ମନ୍ଦିର ବିରୋଧୀ ସୌନ୍ଦର୍ଯ୍ୟକରଣ ନାଁରେ ଆପଣ ହଜାର ହଜାର ବର୍ଷ ତଳର ମଠ ମନ୍ଦିରକୁ ଭାଙ୍ଗି କେବଳ ଟାଇଲ ଓ ଗଛ ଲଗାଉଛନ୍ତି ତାହାକୁ କହିବା କ'ଣ ଭୁଲ ସମୀର ପ୍ରଶ୍ନ କରିଛନ୍ତି ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଆପଣ ଲାଗୁ କରୁନାହାନ୍ତି କାହିଁକି ରାଜ୍ୟ ବାହାରେ ଓଡ଼ିଆ ଲୋକମାନେ କେତେ ଅସୁବିଧା ହେଉଛନ୍ତି ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଭଳି ଓ କେଉଁ ଢଙ୍ଗରେ କାର୍ଯ୍ୟକାରୀ ହେଉଛି ଆପଣଙ୍କ ପାଖରେ ଖବର ଅଛି ତ ଲୋକଙ୍କ ସେବା ପରିବର୍ତ୍ତେ ଆପଣ ଲୋକଙ୍କୁ ଭ୍ରମିତ କରି ଦିନରେ ଲଣ୍ଠନ ଦେଖାଉଛନ୍ତି ବୋଲି କହିଛନ୍ତି ସମୀର ମହାନ୍ତି ପ୍ରଶାନ୍ତ ସନାତନ ବେହେରାଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।